ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନା 40,000 ଟଙ୍କାରୁ ଅଧିକ ହୋଇଛି। ବିଶ୍ୱର ସାମ୍ପ୍ରତିକ ରାଜନୈତିକ ଅସ୍ଥିରତା ଓ ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ସୁନା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଇଛି। ସୁନା ଦର ବୃଦ୍ଧି ଦ୍ୱାରା ବିକ୍ରି କିଛି ମାତ୍ରାରେ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାହିଦା ହ୍ରାସ ପାଇଥିବା ସତ୍ତ୍ୱେ ବଢ଼ି ଚାଲିଛି ସୁନା ଦର। ଆଗାମୀ କିଛି ମାସରେ ସୁନା ଦର 10 ଗ୍ରାମ ପିଛା 41,000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନା 40,000 ଟଙ୍କା ହୋଇଛି। ମୁମ୍ବାଇରେ ସୁନା ଦର 10 ଗ୍ରାମ ପିଛା 40,000ରୁ ଅଧିକ ହୋଇଛି। ସୁନା ଦର 40,000 ଟଙ୍କା ହେବା ନିଶ୍ଚିତ ଭାବେ ଅଭୂତପୂର୍ବ, କିନ୍ତୁ ଆମେରିକୀୟ ଡଲାର ତୁଳନାରେ ଏହି ଦର 20% କମ୍ ବୋଲି ଅଖିଳ ଭାରତୀୟ ଗହଣା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। କିଛି ଦିନ ତଳେ ସୁନା ଦର ପାଖାପାଖି 39,000 ଟଙ୍କାରେ ପହଞ୍ଚିଥିଲା। ପର୍ ଡେ ଗୋଲ୍ଡ ରେଟ୍ ବଢ଼ିବାରୁ ବହୁତ ପ୍ରୋବ୍ଲେମ୍ ହେଉଛି କି ଲୋକମାନେ ଯେଉଁଟା ବଡ଼ ଆକାରରେ ଦେଉଥିଲେ ସେଇଟା ଛୋଟ ଆକାରରେ ଦେଉଛନ୍ତି। ଆଉ ମୁଁ ଆଜି ଆକ୍ଚୁଆଲି ଆସିଥିଲି ଗୋଟେ ବାଜୁବନ୍ଦ କିଣିବା ପାଇଁ, ତ ଏଇଟା ଦେଖିଲେ ବହୁତ ସୁନ୍ଦର ଲାଗୁଛି ବଟ୍ ଏହାର ରେଟ୍ ବହୁତ ମାନେ ହାଇ ହେଇଯାଉଛି, ତ ଆକ୍ଚୁଆଲି କଷ୍ଟ ଲାଗୁଛି ଏଇଟା କିଣିବା ପାଇଁ। ଆଉ ଯେଉଁ 40,000 ଛୁଇଁଲାଣି ସେ ହିସାବରେ ସାଧାରଣ ଲୋକଙ୍କ ପାଇଁ ଏଗୁଡ଼ା ବଡ଼ ସମସ୍ୟା ସୃଷ୍ଟି କରୁଛି, କାରଣ ବାହାଘର ବର୍ତ୍ତଘର ଆଜିକାଲି ଏଇଟା କମନ୍ ହେଇଗଲାଣି, ଦେବା ପାଇଁ ସୁନା ବି ପଡ଼ିବ। ସେ ହିସାବରେ ସାଧାରଣ ଲୋକଙ୍କୁ ପ୍ରଭାବ ପକାଉଛି ଏବଂ ସୁନାର ଯେଉଁ ଚାହିଦା ଥିଲା ଗ୍ରାହକମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା ତା ଆସ୍ତେ କମିଯାଉଛି। ବିଶ୍ୱର ସାମ୍ପ୍ରତିକ ରାଜନୈତିକ ଅସ୍ଥିରତା ଓ ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ସୁନାଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଇଛି। ସୁନାଦର ବୃଦ୍ଧି ଦ୍ୱାରା ବିକ୍ରି କିଛି ମାତ୍ରାରେ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାହିଦା ହ୍ରାସ ପାଇଥିବା ସତ୍ତ୍ୱେ ବଢ଼ି ଚାଲିଛି ସୁନା ଦର। ଆଗାମୀ କିଛି ମାସରେ ସୁନା ଦର 10 ଗ୍ରାମ ପିଛା 41,000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ଇଣ୍ଟରନ୍ୟାସନାଲ ମାର୍କେଟର ଷ୍ଟେବିଲିଟି ବର୍ତ୍ତମାନ ନାହିଁ, ମାନେ ଏ ଷ୍ଟେବିଲିଟିଟା ହେଇଛି କାରଣ ମାନେ ଇରାକ ଇରାନ ଆମର ଯେଉଁ ଆମେରିକା ସାଥିରେ କନଫ୍ଲିକ୍ଟଟା, ପୁଣି ମାନେ ଇଣ୍ଟରନାଲ ମାର୍କେଟରୁ ଆମେରିକା ମ୍ୟାକ୍ସିମମ୍ ଗୋଲ୍ଡ ପରଚେଜ କରୁଛି ବର୍ତ୍ତମାନ ମାର୍କେଟରୁ, ଯଦ୍ୱାରା କି ମାର୍କେଟ ରେଟ୍ଟା ବଢ଼ି ବଢ଼ି ଯାଉଛି। ଆସନ୍ତା ମାସରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ପାର୍ବଣ ଋତୁ ପରେ ହିଁ ଘରୋଇ ମାର୍କେଟରେ ସୁନାର ଡିମାଣ୍ଡ ବଢ଼ିବା ଆଶା କରାଯାଉଛି। ପ୍ରାୟ 2 ମାସ ମଧ୍ୟରେ ଘରୋଇ ବଜାରରେ ସୁନା ଦରରେ 10% ବୃଦ୍ଧି ଘଟିଛି। ଆନ୍ତର୍ଜାତିକ ସ୍ତରରେ ବି ବଢ଼ିବାରେ ଲାଗିଛି ସୁନା ଦର। ଭାରତରେ ବର୍ଷକୁ ହାରାହାରି ଭାବେ 700ରୁ 800 ଟନ୍ ସୁନା ବିକ୍ରି ହୁଏ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।